ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଜି ଛୋଟ ପିଲାଙ୍କୁ କେମିତି ଡାହାଣୀ ନଜରରୁ ବଞ୍ଚେଇବା, ସେଇ ବିଷୟରେ କହିବି। ଆସନ୍ତୁ ଦେଖିବା, ଆମେ କେମିତି ଡାହାଣୀ ନଜରରୁ ଛୋଟ ପିଲାଙ୍କୁ ବଞ୍ଚେଇବା। ଯେକୌଣସି ଶନିବାର ସକାଳୁ ଉଠି ସ୍ନାନ ଶୌଚାଦି ସାରି ନିଜ ଘରେ ଥିବା ଚଉରା ପାଖକୁ ଯିବେ। ଦେଖନ୍ତୁ, ଇଏ ହେଉଛି ସେ ଚଉରା। ମୁଁ ଚଉରା ପାଖକୁ ଆସିଲି। ଆମେ କ'ଣ କରିବା? ଗୋଟେ ପାଣି ଲୋଟାରେ ପାଣି ଆଣିବା, ଚଉରା ମୂଳେ ଦେବା। ଚଉରା ମୂଳେ ଦେଇସାରି ଚଉରାକୁ ମୁଣ୍ଡିଆ ମାରିବା, କହିବା, "ହେ ବୃନ୍ଦାବତୀ, ମୁଁ ଯେଉଁଥିପାଇଁ ଆପଣଙ୍କ ମୂଳରୁ ମାଟି ନେଉଛି, ସେ ମୋର କାମରେ ଲାଗୁ।" ଏହା କହି ଏ ଯେଉଁ ମାଟି ଦେଖୁଛନ୍ତି, ଏଇ ମାଟି ଟିକେ ଆମେ ନେବା। ଏଇ ମାଟି ଟିକେ ନେବା, ଏତିକି ମାଟି ନେବା ଆମେ। ଏତିକି ଏତିକି ମାଟି ଏମିତି କରି ସାତଟା ଚଉରାରୁ ଆମେ ଆଣିବା। ସାତଟା ଚଉରାରୁ ଆଣିବା। ତାକୁ ଆଣିକିରି ଗୋଟେ ନାଲି ଛିଟରେ ବାନ୍ଧିବା। ନାଲି ଛିଟରେ ବାନ୍ଧି ତାକୁ ଆମେ ଯେକୌଣସି ପିଲାର ଯାହାକୁ ଡାହାଣୀ ଲାଗୁଥିବ, ନଜର ଲାଗୁଥିବ, ଏ ରାତିରେ ବିଳି ବିଳିଉଥିବ କି ଶୋଉନଥିବ, ଚିଡ଼ଚିଡ଼ି ହେଉଥିବ, ଆମେ ସେଇ ପିଲାଙ୍କ ଡାହାଣ ହାତରେ ବାନ୍ଧିଦେବା। ବାନ୍ଧିଦେଲେ କ'ଣ ହେବ ଯେ କି ତାକୁ ଆଉ ଡାହାଣୀ ନଜର ଲାଗିବନି।